ବନସ୍ତି ଡାକିଲା ଗଜ ବରଷକ ଥରେ ପୁଣି ଆସିଛି ରଜ। ହଁ ଦର୍ଶକ ବନ୍ଧୁ, ଆ ଭିତରେ ବର୍ଷ ବିତି ଯାଇଛି, ଅନେକ ବାଧାବିଘ୍ନ ସହି ପୁଣି ଥରେ ଗୋଟେ ନୂଆ ବର୍ଷ ଆମମାନଙ୍କୁ ଭେଟି ଦେଇଛି ଅନେକ ଆନନ୍ଦ ଉଲ୍ଲାସ। ସେଇ ଆନନ୍ଦ ଉଲ୍ଲାସର ସହିତ ପୁଣି ସେଲିବ୍ରେସନ୍ କରୁଛନ୍ତି ସମସ୍ତେ ଏଇ ରଜ ମଉଜକୁ। ନମସ୍କାର, ମୁଁ ମାମା ଆପଣ ସମସ୍ତଙ୍କୁ ରଜ ମଉଜର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଗାଁ ଠୁ ସହର ଆଜି ସବୁଠି ଉତ୍ସବ ମୁଖର, ସମସ୍ତେ ସେଲିବ୍ରେସନ୍ କରୁଛନ୍ତି ଏଇ ରଜକୁ। ହୁଏତ ସମସ୍ତେ ଗାଁରେ ଥାଇ ସେଲିବ୍ରେସନ୍ କରନ୍ତି ରଜ, କିନ୍ତୁ ଭୁବନେଶ୍ୱରରେ ମଧ୍ୟ ରଜର ସେଲିବ୍ରେସନ୍ ବି କିଛି କମିନି। ପୋଡ଼ପିଠା କଥା କୁହନ୍ତୁ, ଦୋଳି କଥା କୁହନ୍ତୁ, ବା ମିଠା ପାନ କଥା କୁହନ୍ତୁ, କୁଆଁରୀମାନେ ପାଦରେ ଅଳତା ଲାଗି, ହାତରେ ମେହେନ୍ଦି ଲଗେ ଏବଂ ନୂଆ ଡ୍ରେସ୍ ପିନ୍ଧି ସଜବାଜ ହେଇ ପୁଣି ଥରେ ସକାଳୁ ଗାଧେଇ ପାଧେଇ ଆସିଯାଇଛନ୍ତି ରଜତୋଳି ଖେଳିବା ପାଇଁ। ତେବେ ଆସନ୍ତୁ, ଏଇ ରଜ ମହୋଜରେ ଆପଣମାନେ ବି ଆମ ସହିତ ସାମିଲ ହୁଅନ୍ତୁ। ଆଜିର ଏଇ ପହିଲି ରଜକୁ ସକ୍ସେସ୍ କରିବା, ରଜ ମଉଜ କରିବା, ପୋଡ଼ପିଠା ଖାଇ, ଦୋଳି ଖେଳି ଏବଂ ପାନ ଖାଇ। ବନ୍ଧୁ, ରଜ ମଉଜରେ ଅନେକ ଲୋକ ଆସିଛନ୍ତି ରଜ ମଉଜ କରିବା ପାଇଁ। ଆମେ ଏବେ ଆସିଛୁ ପାନ୍ଥ ନିବାସରେ। ତେବେ ଆସନ୍ତୁ, ମୋ ପାଖରେ କିଛି ଦର୍ଶକମାନେ ଅଛନ୍ତି ଯେଉଁମାନେ କି ରଜ ମଉଜ କରୁଛନ୍ତି ଦୋଳି ଖେଳି। ଆସନ୍ତୁ, ତାଙ୍କଠୁ ଜାଣିବା କେମିତି ଆଜି ରଜ ମଉଜ ସେଲିବ୍ରେଟ କରୁଛନ୍ତି। ମ୍ୟାଡ଼ାମ ନମସ୍କାର, ହାପି ରଜ ଆପଣଙ୍କୁ। ଆପଣଙ୍କୁ ବି ହାପି ରଜ। ସାର୍, ଆପଣଙ୍କୁ ବି ହାପି ରଜ। ହାପି ରଜ କେମିତି ସେଲିବ୍ରେଟ କରୁଛନ୍ତି? ଆମେ ସକାଳୁ ଗାଧେଇ ପାଧେଇକି ପାନ୍ଥ ନିବାସ ଆସୁ, ନୂଆ ଡ୍ରେସ ପିନ୍ଧିକି, ନୂଆ ଡ୍ରେସ ପିନ୍ଧିକି ପୁରା ବିନ୍ଦାସ, ପୁରା ବିନ୍ଦାସ। ବର୍ତ୍ତମାନ ପିଠା ପିଠା ଖିଆ ହବ, ପାନ କି ଖାଇବା ହବ, ଖିଆ ହବ, ସବୁ କରାହବ, ନୂଆ ଡ୍ରେସ ପିନ୍ଧା ଗଲା, ଏମିତି ଆଉ ବୁଲାବୁଲି କରିବ। ବୋଧେ ହୁଏତ ମ୍ୟାଡ଼ାମଙ୍କ ଠୁ ସାର୍ ବେଶୀ ଏକ୍ସାଇଟେଡ୍ ଅଛନ୍ତି ରଜ ପାଇଁ। ଦୋଳି ଦେଖୁଥିଲୁ କି ଆମ୍ବ ଗଛରେ ବାଉଁଶରେ ତିଆରି ହେଇଥିବ, ତା ଦେହରେ ପଟା ଲାଗିଥିବ, ହେଲା ସେଥିରେ ତାପରେ ଆମେ ଗୋଟେ ଆଗରୁ ମାରୁ କ'ଣ କି କ'ଣ ସେଟା କୁହନ୍ତି, ନା ନା ବସିକି ଗୋଟେ ଆଉ ଗୋଟେ ଠିଆ ଦୋଳି, ବାବାରେ ଏପଟରୁ ସେପଟ, ସେପଟରୁ ଏପଟ, ଯିଏ ଯେତେ ପାରିବ। ଆଉ ଗୋଟେ ଡଙ୍ଗା ଡୋଳି ଖେଳୁ, ଡଙ୍ଗା ଡୋଳି ମାନେ ଏପଟ ସେପଟେ, ମାନେ ଏଟା ଏମିତି ଏ ଟୁ ଆଣ୍ଡ ମାନେ ଫ୍ରଣ୍ଟ ଆଣ୍ଡ ବ୍ୟାକ୍, ଏଟା ହବ ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍, ହେଲା ସେଗୁଡ଼ାକ ସବୁ ଆଜିକାଲି ତ ଆଉ ହଉନି। ହଁ, ତେଣୁ ପିଲାଦିନ କଥା ଗୁଡ଼ାକ ସବୁ, ତଥାପି ପ୍ରୟାସ ଅଛି ଏଇ ଦୋଳି ପାଇଁ, ଖୁସି ଲାଗୁଛି ଆମେ ଆସିକି ଏଠି ମାନେ ମନେଇ ପାରୁଛୁ, ଉତ୍ସବ ଭଲ ଲାଗୁଛି, ବଢ଼ିଆ ଲାଗୁଛି। ଆପଣଙ୍କୁ ମେନି ମେନି ଥ୍ୟାଙ୍କସ ଏବଂ ଆପଣଙ୍କୁ ସୁଦ୍ଧା ମେନି ମେନି ମାନେ ଶୁଭେଚ୍ଛା ଅଭିନନ୍ଦନ ରଜ ପାଇଁ। ରଜ ଆମର କୋଷ୍ଟାଲ ବେଲ୍ଟର ସାରା ଓଡ଼ିଶାର ଗୋଟେ ଗଣପର୍ବ, ତେଣୁ ଓଡ଼ିଶାବାସୀଙ୍କ ପାଇଁ, ଆପଣଙ୍କୁ ଏମ୍ବିସି ଟିଭି ସମସ୍ତଙ୍କ ପାଇଁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମସ୍ତେ ଏନ୍ଜୟ କରନ୍ତୁ, ଆଉ ପାଗଟା ବଢ଼ିଆ ଦେଇଛି। ଓକେ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ସୋ ମଚ୍। ଆପଣଙ୍କୁ ବି ଅନେକ ଅନେକ ଶୁଭେଚ୍ଛା, ଏନ୍ଜୟ କରନ୍ତୁ, ହାପି ରଜ। ଦର୍ଶକ ବନ୍ଧୁ, ଦେଖିଲେ ତ ରଜ ସେଲିବ୍ରେସନ୍ ସବୁଠି ଅଛି, ଲୋକମାନଙ୍କ ମଧ୍ୟରେ ସେହି ଉତ୍ସାହ ଅଛି। ହୁଏତ ଗାଁର ରଜକୁ ସମସ୍ତେ ଅଫସୋସ୍ କରୁଛନ୍ତି, ସମସ୍ତେ ମିସ୍ କରୁଛନ୍ତି, କିନ୍ତୁ ସହରରେ ରଜର ସେ ଯେଉଁ ପ୍ରୟାସ ରହିଛି ଗାଁକୁ ଟିକେ ଫେରିଯିବାର, ସେହି ପ୍ରୟାସ ବି ବିଲକୁଲ କମିନି। ତେବେ ପୁଣି ଚାଲନ୍ତୁ, ଆହୁରି ଅନେକ ଏଇଠି ଦର୍ଶକମାନେ ଅଛନ୍ତି ଯେଉଁମାନେ କି ରଜରେ ମଉଜରେ କେମିତି ସେଲିବ୍ରେଟ କରୁଛନ୍ତି ଜାଣି। ଏବେ ଆମ ସହିତ ଆଉ ଜଣେ ବହୁତ ସୁନ୍ଦର ଲେଡ଼ି ଅଛନ୍ତି, ଯିଏକି ରଜ ସେଲିବ୍ରେସନ୍ କରିବା ପାଇଁ ଏତେ ସୁନ୍ଦର ଭାବରେ ସଜେଇ ହୋଇଛନ୍ତି। ତେବେ ଆସନ୍ତୁ, ତାଙ୍କଠୁ ଜାଣିବା ସେ କେମିତି ଆଜିର ରଜ ମଉଜକୁ ସେଲିବ୍ରେଟ କରୁଛନ୍ତି। ମ୍ୟାଡ଼ାମ ନମସ୍କାର, ହାପି ରଜ ଆପଣଙ୍କୁ। ହାପି ରଜ ଟୁ ଅଲ। କେମିତି ରଜ ସେଲିବ୍ରେସନ୍ କରୁଛନ୍ତି, ଏତେ ସୁନ୍ଦର ସଜ ହୋଇଛନ୍ତି, କ'ଣ କହିବେ ଆଜିର ରଜ ପହିଲି ରଜ କେମିତି ସେଲିବ୍ରେଟ କରୁଛନ୍ତି? ହଁ, ପିଠାପଣା ସକାଳୁ ଉଠିକି ପିଠାପଣା କଲେ, ଘରେ ସମସ୍ତେ ଖାଇଲେ, ତାପରେ ଆସିଲି ଏଠିକୁ ଦୋଳି ଖେଳିବା ପାଇଁ, କୋକୁ ଧରି ଆସିଛି। କେତେ ବର୍ଷ ହେଲା? ତ ବହୁତ ବଢ଼ିଆରେ କରୁ, ଏବେ ଯେହେତୁ ଗୃହିଣୀ ହେଇସାରିଛୁ, ଘର କାମ ପଡ଼ିଛି, ସକାଳୁ କାମ ସାରିକି ଆସିଛୁ, ଆଉ ତା ଭିତରେ ଟାଇମ୍ ବାହାର କରିକି। ଆଜ୍ଞା, ଯେମିତି କହିଲେ ଝିଅ ଥିଲେ ଆପଣ ସେଲିବ୍ରେଟ କରୁଥିଲେ, ଏବେ ଗୃହିଣୀ ପରିବାର ସବୁ ଦାୟିତ୍ୱ ତୁଲେଇକି ଆସିଛନ୍ତି, କେତେ ବର୍ଷ ହେଲାଣି ଏଠି ଆସୁଛନ୍ତି ଆଉ ରଜ ସେଲିବ୍ରେଟ କରୁଛନ୍ତି? ହଁ, 5-6 ବର୍ଷ ହେବ ଆସିଛୁ, ଯେଉଁଦିନଠୁ ଜାଣିଲୁଣି ଯେ ଏଇଟା ହେଉଛି ବୋଲି ଆସିଛୁ। ଆଜି କ'ଣ କ'ଣ ସେଲିବ୍ରେସନ୍ ଅଛି, କେମିତି ଲାଗୁଛି ଆଜିର ମାହୋଲ? ବହୁତ ଭଲ ଲାଗୁଛି, ମାନେ ଟାଉନ୍ରେ ତ ଆଉ ଡେଲି ଦୋଳି ଖେଳିବା, ମାନେ ଗାଁରେ ଯେମିତି ଅଜା ଲଗେଇ ଦେଉଥିଲେ ଦୋଳି, ଦିଦିଟା ଦୋଳି ମୋର ଲାଗୁଥିଲା, ଘର ବାହାରେ ଗୋଟେ ଭିତରେ ଗୋଟେ, ତ ରାତି ହେଲେ ଆମେ ଭିତରେ ଖେଳୁ, ତ ସେ ସ୍ମୃତିଟା ତ ମନେ ପଡ଼ୁଛି, ମାନେ ରଜ ହେଲା ମାନେ ଅଜାଙ୍କ କଥା ମନେ ପଡ଼ୁଛି। ତ ସେ ଅଜା ତ ଆଉ ନାହାନ୍ତି, କିନ୍ତୁ ସେ ଦୋଳି ପରମ୍ପରା ଦୋଳି, ସେ ଅଜାଙ୍କ ସହିତ ଆଉ ଦୋଳି ସହିତ ମୋର ଗୋଟେ ଆଟାଚମେଣ୍ଟ ରହିଛି, ତ ସେଇଟା ଆସିଲା ପରେ ମନେ ପଡ଼ିଯାଉଛି, ଫୁଲ ଦୋଳି ଲାଗିଛି ପଟାରେ, ସେତେବେଳେ ଦୌଡ଼ାରେ ଦୋଳି ଥିଲା।
ଆମ୍ବ ଗଛରେ ଦୋଳି ଲାଗୁଥିଲା, ଘର ଭିତରେ ମୋର ତିନି ତିନିଟା ଦୋଳି ଲାଗେ ଆଜ୍ଞା। ତ ସେ ଆଉ ତ କରିହେଉନି ଘରେ, ତ ଏଇଠି ଆସି ସେଲିବ୍ରେଟ୍ କରୁଛି ଆଉ। ନିହାତି ଭାବରେ ଆମେ ଚାହିଁବୁ କି ଆପଣ ସେଇ ପୁରୁଣା ସ୍ମୃତିକୁ ନେଇକି ନୂଆ ଭାବରେ ରଜ ସେଲିବ୍ରେଟ୍ କରନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍ ଦର୍ଶମାନୁ। ଯେମିତି ଆପଣମାନେ ଦେଖୁଥିଲେ କି ସମସ୍ତେ ମିସ୍ କରୁଛନ୍ତି ସେଇ ପୁରୁଣା ରଜକୁ, ସେ ଗାଁ ଗହଳିର ରଜକୁ, କିନ୍ତୁ ଏଠି ବି ରଜ ସେମିତି ବହୁତ ଆନନ୍ଦ ଉଲ୍ଲାସରେ ସେଲିବ୍ରେଟ୍ କରୁଛନ୍ତି। ଆମ ସହିତ ଆଉ ଜଣେ ବି ବହୁତ ସୁନ୍ଦର ଲେଡ଼ି ଅଛନ୍ତି, ତାଙ୍କଠୁ ଜାଣିବା ସେ କେମିତି ସେଲିବ୍ରେଟ୍ କରୁଛନ୍ତି। ନମସ୍କାର, ହାପି ରଜ ଆପଣଙ୍କୁ। ସେମ୍ ଟୁ ୟୁ, ରଜର ଅନେକ ଅନେକ ଶୁଭକାମନା। କେମିତି ସେଲିବ୍ରେଟ୍ କରୁଛନ୍ତି ରଜ? ଆମେ ତ ପାନ୍ଥ ନିବାସ ଆସିଛୁ ଭୁବନେଶ୍ୱରରେ, ଯେହେତୁ ରହୁଛୁ ପାନ୍ଥ ନିବାସରେ, ସବୁ ବର୍ଷ ରଜ ମହୋତ୍ସବ ହୁଏ। ତ ଏଠି ବହୁତ ସାରା ଦୋଳି, ପିଠା, ପୋଡ଼ ପିଠା ସବୁ ପ୍ରକାର ଏଠି ଆଭେଲେବୁଲ୍ ଅଛି, ତେଣୁ ଆମେ ବହୁତ ଖୁସି, ଏଠି ଆସିକି ବହୁତ ଖୁସି ଲାଗୁଛି। ନିହାତି ଭାବରେ ମୋ ପାଖରେ ଗୋଟେ କୁନି ଝିଅ ବି ଅଛି, ତ ତା'ଠୁ ଜାଣିବା ସେ ବହୁତ ସୁନ୍ଦର ସଜ ହେଇଛି। ହାପି ରଜ। ତମ ନାଁ କ'ଣ? ସୁଦୀପ୍ତି ମହିଷା। କେମିତି ଲାଗୁଛି ଦୋଳି ଖେଳିଲଣି? ଦୋଳି ଖେଳିକି କେମିତି ଲାଗିଲା? ସବୁବେଳେ ଦୋଳି ଖେଳ? ଆଚ୍ଛା, ଏତେ ସୁନ୍ଦର ସଜେଇ ଦେଇଛନ୍ତି, କିଏ ସଜେଇ ଦେଇଛନ୍ତି? ମାମା ସଜେଇ ଦେଇଛନ୍ତି। ଆଚ୍ଛା, ବହୁତ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି। ହାପି ରଜ, ଏନ୍ଜୟ କର। ଥ୍ୟାଙ୍କ ୟୁ ଦର୍ଶବନ୍ଧୁ। ମୋ ପାଖରେ ଆହୁରି ଗୋଟେ କୁନି ଝିଅ ଅଛନ୍ତି, ସେ ବି ବହୁତ ଏକ୍ସାଇଟେଡ୍ ଅଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ହାପି ରଜ, ତମ ନାଁ? ସୃଷ୍ଟି ମହାନ୍ତି। କେମିତି ରଜ ସେଲିବ୍ରେଟ୍ କରୁଛ? ଦୋଳି ଖେଳିଲଣି? ଦୋଳି ଖେଳିଲ? ପିଠା ଖାଇଛ? କୋଉ ପିଠା ଖାଇଛ? ପୋଡ଼ ପିଠା। ଆଚ୍ଛା, ପୋଡ଼ ପିଠା କେମିତି ଲାଗିଲା? ବଢ଼ିଆ ଲାଗିଲା। ଦୋଳି ଦୋଳି ଖେଳିଲେ କେମିତି ଲାଗିଲା? ବଢ଼ିଆ ଲାଗିଲା, ବହୁତ ବଢ଼ିଆ। ଏମିତି ବହୁତ ଭଲରେ ଏନ୍ଜୟ କର। ଥ୍ୟାଙ୍କ ୟୁ ସୋ ମଚ୍। ମୋ ପାଖରେ ମ୍ୟାଡ଼ାମ୍ ବି ଅଛନ୍ତି, ସୁନ୍ଦର ସଜେଇଛନ୍ତି। ହାପି ରଜ। ଆପଣଙ୍କ ନାଁ? ଲିନା। ଆଚ୍ଛା, କେମିତି ସେଲିବ୍ରେଟ୍ କରୁଛନ୍ତି, ଏତେ ସୁନ୍ଦର ସଜ ହେଇଛନ୍ତି? ବହୁତ ଖୁସି ଲାଗୁଛି, ଆଉ ଏଇ ବର୍ଷ ସବୁ ପ୍ରତି ବର୍ଷ ବି ଆମେ ଏଇ ଟାଇମ୍ଟାକୁ ଅପେକ୍ଷା କରିଥାଉ, ଆଉ ଭାରି ଖୁସି ଲାଗୁଛି। ଆଜି ବି ପାଗ ବି ଏତେ ବି ସୁନ୍ଦର ଅଛି ଯେ ରଜ ବି ଖୁସି ଲାଗୁଛି ଯେ ଆଜି, ମାନେ ସବୁଦିନ ଗୁଳୁଗୁଳି ଏତେ ହେଉଥିଲା ଯେ ଭଲ ଲାଗୁନଥିଲା, ଆଜି ଭଲ ଲାଗୁଛି। ସେଥିପାଇଁ ସକାଳୁ ସକାଳୁ ଆମେ ପଳେଇ ଆସିଛୁ, ମୋ ହଜବେଣ୍ଡ, ମୁଁ ଆଉ ପୁଅ, ଆଉ ଭଲ ଲାଗୁଛି। ପିଠା ତରକାରୀ ହେରିକା ଖାଇ ଦେଇକି ଆସିକି ସକାଳୁ ପୁରା ବୁଲିବୁ, ଆଉ ଦିନ ସାରା ଆଜି ବୁଲିବା। ଆଚ୍ଛା, ଆଜି କେବଳ ପ୍ରଥମ ରଜରେ ବୁଲିବାର ହିଁ ପ୍ଲାନିଂ ରଖିଛୁ? ଆଚ୍ଛା, କେତେ ବର୍ଷ ହେଲାଣି ଏଠିକି ଆସୁଛନ୍ତି, ଏମିତି ରଜ ସେଲିବ୍ରେଟ୍ କରୁଛନ୍ତି? 4-5 ବର୍ଷ ହେଲାଣି ଆସୁଛି ଏଠିକି। ଆଚ୍ଛା, 4-5 ବର୍ଷ ହେଲାଣି। ଆଜି କ'ଣ ସ୍ପେସିଫିକ ଆପଣ କ'ଣ ଲାଗୁଛି, ବହୁତ ସୁନ୍ଦର ସୁନ୍ଦର ସଜାଇଛି, ଏତେ ସୁନ୍ଦର ଦୋଳି ରହିଛି? ଆଜି ବହୁତ ସୁନ୍ଦର ସଜାଇଛି, ଆମେ ଆର ବର୍ଷ ଯେଉଁ ଆସିଥିଲୁ ସେକେଣ୍ଡରେ ଆସିଥିଲୁ, ଖରା ଆସିଥିଲୁ, ଝାଉଁଳି ଯାଇଥିଲା, ଆଜି କିନ୍ତୁ ପୁରା ଫ୍ରେଶ୍ ଫ୍ରେଶ୍ ଅଛି, ବହୁତ ଭଲ ଲାଗୁଛି, ଆଉ ଏନ୍ଜୟ କରିବି। ଆଚ୍ଛା, ଏଇଠି ତ ବହୁତ ସୁନ୍ଦର ସୁନ୍ଦର ଦୋଳି ଲାଗିଛି, ପିଠା ବି ହେଇଛି, ଆପଣ ଘରେ କ'ଣ ପିଠା କରିଛନ୍ତି ନା ଏଇଠି ପିଠା ହିଁ ଖାଇକି ଯିବେ? ଏଇଠି ପିଠା ହିଁ ଖାଇକି ଯିବେ, ଘରେ ଚକୁଳି କରିଛୁ, ଆଉ ଏଇଠି ପୋଡ଼ ପିଠା ଆଉ ମଣ୍ଡା ପିଠା, ଆଉ ଯେଉଁ ପିଠା ହେଇଥିବ ନେଇକି ଯିବୁ ଖାଇଯିବୁ। ନିହାତି ଭାବେ, ଥ୍ୟାଙ୍କ ୟୁ ସୋ ମଚ୍। ହାପି ରଜ। ଏମିତି ଆପଣମାନେ ଦେଖୁଥିଲେ କି ବହୁତ ଲୋକ ଏଇଠି ଆସୁଛନ୍ତି, ବହୁତ ଉତ୍ସାହିତ ଅଛନ୍ତି, ସେଲିବ୍ରେଟ୍ କରୁଛନ୍ତି ରଜକୁ ନେଇକି। ତ ଦେଖିପାରୁଥିବେ ଦୋଳିରେ ଏତେ ସୁନ୍ଦର ସୁନ୍ଦର ବ୍ୟୁଟିଫୁଲ ସୁନ୍ଦର ସୁନ୍ଦର କୁନି କୁନି ଝିଅ ମଧ୍ୟ ଅଛନ୍ତି। ମୋ ସହିତ ଆହୁରି ମୋଟି ଗୋଟେ କୁନି ଝିଅ, ଯିଏକି ରଜ ସେଲିବ୍ରେସନ୍ କରିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛନ୍ତି। ହାପି ରଜ। ହାପି ରଜ। ତମ ନାଁ? ଦିଦିଶା ସାହୁ। ଆଚ୍ଛା, କେମିତି ରଜ ସେଲିବ୍ରେଟ୍ କରୁଛ? ଭଲ ଭଲ। ଦୋଳି ଖେଳିଲଣି? ପିଠା ଖାଇଛ? କେଉଁ ପିଠା ଖାଇଛ? ଚକୁଳି ପିଠା। ଆଜି ତ ପୋଡ଼ ପିଠା ଖାଆନ୍ତି? ଆଚ୍ଛା, ପୋଡ଼ ପିଠା ଖାଇଛ, ଚକୁଳି ପିଠା ଖାଇଛ, କେଉଁ ପିଠା ବେଶୀ ଭଲ ଲାଗିଲା? ଆଚ୍ଛା, ଚକୁଳି ପିଠା ବେଶୀ ଭଲ ଲାଗିଲା। ତ ନିହାତି ଭାବରେ ରଜକୁ ଏମିତି ସେଲିବ୍ରେଟ୍ କର। ଆଉ କ'ଣ ପ୍ଲାନ୍ ରଖିଛ, ଆଉ କୁଆଡ଼େ କୁଆଡ଼େ ଯିବ? ଏତେ ସୁନ୍ଦର ସଜ ହେଇଛ, କିଏ ସଜ କରିଛନ୍ତି? ମାମା ସଜ କରିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛ। ହାପି ରଜ, ଏମିତି ଏନ୍ଜୟ କର। ଥ୍ୟାଙ୍କ ୟୁ। ନିହାତି ମୋ ପାଖରେ ଆହୁରି ବି ଗୋଟେ କୁନି ଝିଅ ଅଛନ୍ତି, ଯିଏକି ଏତେ ସୁନ୍ଦର ଭାବରେ ରଜ ଦୋଳିରେ ଆରାମସେ ରଜ ଦୋଳି ଖେଳୁଛନ୍ତି। ତମ ନାଁ? ପ୍ରିୟାଂଶି। ଏତେ ସୁନ୍ଦର ଡ୍ରେସ୍ ପିନ୍ଧିଛ, ଏତେ ପିଙ୍କ ପିଙ୍କ ପୁରା ବ୍ୟୁଟିଫୁଲ, ପୁରା ବ୍ୟାବି ଡଲ୍ ପରିକା ଦେଖାହଉଛ। ହାପି ରଜ। ହାପି ରଜ। କେମିତି ଏନ୍ଜୟ କରୁଛ, ଏତେ ସୁନ୍ଦର ସଜ କିଏ କରିଦେଇଛନ୍ତି? ମାମା। ମାମା ତୁମକୁ ଏତେ ସୁନ୍ଦର ସଜ କରିଦେଇଛନ୍ତି। ଆଜି କ'ଣ ଖାଇଛ? କ'ଣ ପିଠା? ଆଚ୍ଛା, କ'ଣ ପିଠା? ଚକୁଳି ପିଠା। ଆରେ ବା, ଗୋଟେ କୁନି ଝିଅ ଜାଣିଛନ୍ତି କି ଆମ ସଂସ୍କୃତି ପୋଡ଼ ପିଠା। ପୋଡ଼ ପିଠା ଖାଇଛନ୍ତି, ଦୋଳିରେ ଏନ୍ଜୟ କରୁଛନ୍ତି। ମୁଁ ଚାହିଁବି ସମସ୍ତେ ଏମିତି ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ। ନିହାତି ଆଜିର ଯେମିତି ଆନନ୍ଦ ଉଲ୍ଲାସର ପର୍ବ,
ସମସ୍ତେ ଗାଁ ଠୁ ସହର ସମସ୍ତେ ଆଜି ଆନନ୍ଦ ଉଲ୍ଲାସର ସହିତ ସେଲିବ୍ରେଟ୍ କରୁଛନ୍ତି, ପୋଡ଼ପିଠା ଖାଉଛନ୍ତି, ମିଠା ପାନ ଖାଉଛନ୍ତି। ମୁଁ ଚାହିଁବି ଆପଣମାନେ ବି ଏମିତି ଏନ୍ଜୟ କରନ୍ତୁ। ପୁରୁଣା ପରମ୍ପରା ଆଜି ବି ଜୀବିତ ଅଛି, ଲୋକମାନେ ସେଇ ଆନନ୍ଦ ଉଲ୍ଲାସର ସହିତ ଆଜି ବି ଖେଳୁଛନ୍ତି ରଜ, ଆଉ ସେଲିବ୍ରେଟ୍ କରୁଛନ୍ତି ପାନ ଖାଇ ପିଠାପଣା ଖାଇ। ଆସନ୍ତୁ, ମୋ ପାଖରେ ଆଉ ଜଣେ ସୁନ୍ଦର ଦିଦି ଅଛନ୍ତି ଯେ କି ରଜ ସେଲିବ୍ରେସନ କେମିତି କରୁଛନ୍ତି ଜାଣିବା। ନମସ୍କାର ମ୍ୟାଡ଼ାମ, ହାପି ରଜ। ହାପି ରଜ। କେଉଁଠୁ ଆସୁଛନ୍ତି? ଓଲ୍ଡ ଟାଉନ ଭୁବନେଶ୍ୱର। ଆଚ୍ଛା, କେତେ ବର୍ଷ ଆସିଲେଣି ଏଠିକି? କେମିତି ରଜ ସେଲିବ୍ରେସନ କରୁଛନ୍ତି? ଆମେ ସବୁ ବର୍ଷ ଆସୁଛୁ, ରଜ ପାନ ଗଲାବେଳକୁ ଖାଉଛୁ, ପିଠାପଣା ନେଇକି ବି ଯାଉଛୁ। ହୋଟେଲ ଏମ୍ପାୟର୍ସରେ ଏଥର ପଡ଼ିଛି, ଯିବୁ ବି ସେଠିକି ଭିଜିଟ୍ କରିବା ପାଇଁ। ଆଉ ଆମେ ସବୁ ବର୍ଷ ଆସୁଛୁ, ପୁରୁଣା ସାଙ୍ଗସାଥି ନାହାନ୍ତି, କିନ୍ତୁ ଝିଅର ଖୁସି ପାଇଁ ଆମକୁ ଆସିବାକୁ ପଡ଼ୁଛି। ଆଚ୍ଛା, ଯେମିତି କହିଲେ ଝିଅର ଖୁସି ପାଇଁ ଆସିବାକୁ ପଡ଼ୁଛି, ପୁରୁଣା ମଧ୍ୟ ଖୁସି ହେଉଛୁ, ଭାଇ ମଧ୍ୟ ଆସିଛି, ଆମେ ସାଙ୍ଗ ହୋଇକି ସମସ୍ତେ ଆସିଛୁ, ସବୁ ବର୍ଷ ଆସୁ। ଆଉ କ'ଣ କ'ଣ ପ୍ଲାନିଂ ରଖିଛନ୍ତି ଆଜିର ରଜରେ? କାରଣ କହିଲେ ରଜ ଆହୁରି ଟିକେ ଯିବୁ, ଆଉ ମୋ ବଡ଼ ପିସ ନାନୀ ଘରେ ଅଛନ୍ତି ତାଙ୍କ ଘରକୁ ବି ଯିବୁ, ସବୁ ବନ୍ଧୁବାନ୍ଧବ ମାନେ ଅଛନ୍ତି ତାଙ୍କ ମାନଙ୍କ ଘରକୁ ଯିବୁ, ବୁଲିବୁ, ପିଠାପଣା ଖାଇବୁ, ରଜ ସେଲିବ୍ରେଟ କରିବୁ, ଗଲାବେଳକୁ ପାନ ଖାଇବୁ, ପାଟି ନାଲି ହେଇଯିବ ନିହାତି ଭାବରେ। ଏଇଟା ହିଁ ରହିବା ଦରକାର, ପାଟି ନାଲି ହେବା ନିହାତି ଦରକାର। ମୋ ପାଖରେ ଆହୁରି ଗୋଟେ ସୁନ୍ଦର କୁନିଜୀ ଅଛନ୍ତି, ଏତେ ସୁନ୍ଦର ସଜେଇ ହେଇଛନ୍ତି, ତାଙ୍କଠୁ ଜାଣିବ ସିଏ ଆଜି ରଜ କେମିତି ସେଲିବ୍ରେଟ କରୁଛନ୍ତି। ହାପି ରଜ। ହାପି ରଜ। ତମ ନାଁ? ସାଇ ସୁରୁତି ସାଉ ନା। ଆଚ୍ଛା, ଏତେ ସୁନ୍ଦର ସଜ ହେଇଛ, କେମିତି ସେଲିବ୍ରେଟ କରୁଛ ରଜ? ପିଠା ଆଉ ପାନ। ଆଚ୍ଛା, କୋଉ ପିଠା ଖାଇଛ? ଖାଲି ପିଠା। ଖାଲି ପିଠା? ଦୋଳି ବସିବି? ଦୋଳିରେ ବସିବ? ଆଚ୍ଛା, ନିହାତି ଭାବରେ ଦୋଳିରେ ବସ, ପିଠା ଖାଅ, ପାନ ଖାଅ। ଆଚ୍ଛା, ଦିଦି ଲଗେଇ ଦେଇଛନ୍ତି, ମା ବହୁତ ସୁନ୍ଦର ହେଇଛି ମେହେନ୍ଦି, ଏମିତି ଏନ୍ଜୟ କର। ହାପି ରଜ। ହାପି ରଜ। ଆଜିର ଏଇ ପିଜା ବର୍ଗର ମୋମୋ ଦିନରେ ପିଠାର ଆଶାରେ ବି ଜମା ବି କମିନି। ଯେଉଁମାନେ ଏଠି ରଜଦୋଳି ଖେଳିବା ପାଇଁ ଆସୁଛନ୍ତି, ପିଠା ନ ଖାଇ ବି ଫେରିନାହାନ୍ତି। ସେ ପୋଡ଼ପିଠା କଥା କୁହନ୍ତୁ, ଏଣ୍ଡୁରି କଥା କୁହନ୍ତୁ, ବା କାକେରା ପିଠା କଥା କୁହନ୍ତୁ, ଏଠି ଅନେକ ପ୍ରକାର ପିଠା ରହିଛି, ଯାହା ଆଜିର ଏହି ରଜର, ପହିଲି ରଜର ମୁଖ୍ୟ ଆକର୍ଷଣ ରହିଛି, ଯେଉଁମାନେ କି ରଜଦୋଳି ଖେଳିବା ପାଇଁ ଆସୁଛନ୍ତି। ତେବେ ଆସନ୍ତୁ ଏଠି ଜାଣିବା ଅନେକ ପିଠା ରହିଛି, କ'ଣ କ'ଣ ପିଠା ରହିଛି, କେମିତି ପ୍ରିପାରେସନ ରହିଛି, ଆସନ୍ତୁ ଜାଣିବା। ହାପି ରଜ। କ'ଣ କ'ଣ ପିଠା ରହିଛି? କାକରା ପିଠା ରହିଛି, ମଣ୍ଡା ପିଠା ରହିଛି, ଛେନାପୋଡ଼ ରହିଛି, ଲବଙ୍ଗ ପିଠା ରହିଛି, କ୍ଷୀର ଗଜା ରହିଛି, ରଜ ପାନ ରହିଛି। ଆପଣ ମାନେ ଦେଖିପାରୁଥିବେ ପାନ, ରଜରେ ଯଦି ଆପଣ ମିଠା ପାନ ଖାଇନାହାନ୍ତି, ତା'ପରେ ରଜର ମଜା ନିଆରା ଲାଗେ, ଅଧୁରା ଲାଗେ। ସେମିତି ପାନ ଯେମିତି ନିଆରା, ଆଜି ପୋଡ଼ ପିଠା ହଉ ବା ଅଲଗା ପିଠା, ଅନେକ ପିଠା ରହିଛି, ସେଇ ପିଠାର ଆଶାରେ ବି ସେତିକି ସୁନ୍ଦର ଥାଏ। ମୋ ପାଖରେ ଜଣେ ସୁନ୍ଦର ଲେଡ଼ି ଅଛନ୍ତି ଯିଏ କି ପାନ ମଧ୍ୟ ଖାଇଛନ୍ତି, ପିଠାର ମଜା ମଧ୍ୟ ନେଇଛନ୍ତି। ତେବେ ଆସନ୍ତୁ ତାଙ୍କଠୁ ଜାଣିବା। ନମସ୍କାର, ହାପି ରଜ ଆପଣଙ୍କୁ। ହାପି ରଜ। ଥ୍ୟାଙ୍କ ୟୁ ସୋ ମଚ୍। ମୋ ନାଁ ଡକ୍ଟର ଅର୍ଚ୍ଚନା କାନୁନ୍ଗ। ମୁଁ ଆସିଥିଲି ଏଇ ପାନ୍ଥ ନିବାସରେ ରଜ ଦେଖିବା ପାଇଁକି, ସେଲିବ୍ରେସନ। ଆଉ ଆଜିକା ସମାଜରେ ତ ଏବେ ରଜ ବୋଲିକି ଆମେ ଗାଁରେ ହିଁ ଭାବୁ, ମାନେ ସମସ୍ତେ ଘର ଛାଡ଼ିକି ଗାଁକୁ ପଳାନ୍ତି, କିନ୍ତୁ ଏଇଠି ପାନ୍ଥ ନିବାସ ଗୋଟେ ଆୟୋଜନ କରିଛି ଯେଉଁଥିରେ କି ରଜର ପୁରୁଣା ପରମ୍ପରା ମନେ ପକାଇ ଦେଉଛି। ମାନେ ଚାରିଦିନ ରଜ ଭିତରୁ ଆଜି ପ୍ରଥମ ଦିନ ରଜଟା ମାନେ ଏଇ ପାନ ସହିତ ଆଉ ଅଲଗା ବିଭିନ୍ନ ପ୍ରକାର ପୋଡ଼ ପିଠା ଅଲଗା ପିଠା ସହିତ ମାନେ ଗାଁର ମନେ ପକାଇ ଦେଉଛି, ଗାଁ କଥା। ତ ଏଇ ପରମ୍ପରା ଗୋଟେ ନିଆରା ପରମ୍ପରା ଓଡ଼ିଶାର। ଆଜ୍ଞା, ଯେମିତି କହିଲି ଏଇ ପରମ୍ପରା ଗୋଟେ ନିଆରା ପରମ୍ପରା, ପୋଡ଼ପିଠା କଥା କୁହନ୍ତୁ, ପାନ କଥା କୁହନ୍ତୁ, ତିଆରି କରିବା ଯେତିକି ନିଆରା, ତାଠାରୁ ଖାଇଲେ ତାର ସ୍ୱାଦ ହିଁ ସେତିକି ନିଆରେ ଲାଗେ। ଘରେ ପୋଡ଼ପିଠା କରିଛନ୍ତି? ମୁଁ ଦେଖିଛି, ମୁଁ କରିଛି ଛେନାରେ ଆଉ କ୍ଷୀରରେ ପୋଡ଼ପିଠା କରିଛି, କିନ୍ତୁ ଏଇ ଚାଉଳ ପୋଡ଼ପିଠା କରିନାହିଁ। ବିଭିନ୍ନ ପୋଡ଼ପିଠା ମାନେ କହିଲେ ତ ଏ ଖାଲି ଚାଉଳ ବୁଝାଯାଏ, କିନ୍ତୁ ଏବେ ବିଭିନ୍ନ ପ୍ରକାରର କ୍ଷୀର ପୋଡ଼ପିଠା ଆଉ ଛେନା ପୋଡ଼ପିଠା ବିଭିନ୍ନ ପ୍ରକାର ପୋଡ଼ପିଠା ହେଲାଣି, ମୋତେ ଆସେ। ମୁଁ ପ୍ରେସର୍ରେ ଥରେ କରିଥିଲି ପ୍ରେସର୍ କୁକର୍ରେ, ଆଉ ଅଲଗା ପିଠା ବି ମୋତେ ଆସେ, ଭଲ ଲାଗୁଛି। ଏଇଠି ଆସିଲେ ଏଇଠି ଟିକିଏ ସବୁ ପ୍ରକାରର ପିଠା ଭେରାଇଟି ଦେଖିଲା ବେଳକୁ ଆଉ ପାନ ଦେଖିଲା ବେଳକୁ ରଜର ଇଏ ପୁରୁଣା ପରମ୍ପରା ମନେ ପକାଇ ଦେଉଛି। ଆଉ ଆପଣଙ୍କୁ ରଜର ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା, ଆଉ ସବୁ ଯୁବପିଢ଼ିକୁ ମୁଁ କହିବି ଆପଣମାନେ ରଜର ନିଜର ପରମ୍ପରା ପାଇଁ ଗର୍ବିତ ମନେ କରିବେ, ଆଉ ସମସ୍ତେ ପରମ୍ପରାକୁ ବଞ୍ଚେଇ ରଖିବେ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ହାପି ରଜ। ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଦେଖୁଥିଲେ, ଆମେ ଓଡ଼ିଆ ବୋଲି ସବୁବେଳେ ଗର୍ବ କରୁ ଆମ ପରମ୍ପରାକୁ ନେଇକି। ଆମର ଯେତେ ସବୁ ପରମ୍ପରା ଅଛି ତା ଭିତରୁ ରଜ ଅନ୍ୟତମ। କୁଆରୀମାନଙ୍କ କଥା କୁହନ୍ତୁ ବା ବୃଦ୍ଧଠୁ ବନିତା ପର୍ଯ୍ୟନ୍ତ ସମସ୍ତେ ସେଲିବ୍ରେଟ କରନ୍ତି ଏଇ ରଜକୁ। ଏଇ ରଜରେ
पिठा सहित पान सहित दोलीर मजा भी नि तेरे आनी अनेक दिन अच्छी रजर सेलिब्रेशन करवा पान सहित पिठा सहित आोली सहित कहुए रज हूँ कुआरी झील मानी का स्वतंत्र पर्व पादर अलता लगे हाथ में मेहंदी लगे सेलिब्रेट करती रज मो पाखे सेमती बहुत सुंदर सुंदर झील अच्छा जो मैंने कि रज सेलिब्रेशन करुँचि कारण समस्ते आम गाँव को मिस करूँ कितु भुवनेश्वर सहर से जाकजकम रज सेलिब्रेशन कर जानवा से सेलिब्रेट कर हापी रज टू अल हापी रज टू यू टू केमी सेलिब्रेट कर रज सेलिब्रेट एक्चुअली आम गाँव रू हिं सेलिब्रेट आम देख आसल टे बुला बाहर को बुलाक आठ मिस मैंने गाँव को मिस कला भाई लगुन वाइब तो पूरा अच्छी बास टे रज गीत टे जोर बाजि जाता वाइब पूरा आस जाता ना पूरा पूरी डेकोरेशन पूरा रज पूरा फिल आस रजर सब अरेंजमेंट भी बहुत सुंदर अच्छी रजर कमी लगुन बिल्कुल गाँव भाया गाँव भाया तो बिल्कुल अच्छा गाँव रू आस कौट कौट आस अच्छा सेठ आसमी समस्ते मिस करती समस्त खाई रज गाँव में बहुत भले हुए आउ फर्स्ट टाइम पे जेहतु आप भुवनेश्वर रज सेलिब्रेट कर यूनिक अच्छी मैंने एक्सपीरियंस करिया पे आसली कि गांव रो शहर रे कोन हटके अछि रजर से बट हटके अछि निहाते बाबा यूनिकनेस अछि बहुत सुंदर अछि एंड सब फैमिली मेंबर्स सते आसी कि बट बहुत एन्जॉय करि परबे समस्त अच्छा आ कोन कोन प्लानिंग रखि छन रजर प्लानिंग बिटी दिन जगह बुलीबार अछि बस एथि सेलिब्रेशन देखि कि डेकोरेशन देखि कि अच्छा ठीक के पूर्व जंदे कहले कि माहौल जेमिति बहुत सुंदर रहि छि रजर तो सही रज गीत कले लाउड हेले तो निहाती भाव में आम चाहिए कि यही एत सुंदर सुंदर लेडी अच्छा समस्ते जी रज गीत दुईपाद गाइबे तो निहाती भाव से माहौल भी पूरण हो सुना मुकुट लो दिशु थाई झट झट बौल लो दिशु थाई झट झट अरे बा बहुत ही सुंदर एमती सुंदर सुंदर गीत गायकी पोड़पिटा खाकी रज दोली खेल के सेलिब्रेट करूँ रज थैंक यू सो मच वन्स अगेन हैप्पी रज टू ऑल ऑफ यू कथार अच्छे बार मस तेरह पर्व रज पर्व सेठू अन्यतम गाँ ठू सहर समस्त सेलिब्रेट करती रज से ही पारंपरिक पद्धति रज सेलिब्रेशन करुँचु जोटा कि सहर से आज सेलिब्रेशन कर रज तो मो पाखे जड़े मैम अच्छा से केमी रज सेलिब्रेशन करुँचे गाँव रहाल के मिस कर आज सेलिब्रेशन कौन रही चलन जानवा नमस्कार हापी रज मैम समस्त मीडिया भाई मान को मोर हापी रज तथा ओडिशार समस्त भाई भौनी मान को हापी रज आज एठी ओटीडीस रे गाँव परिवेश सृष्टि गाँव में साधारणतः दोली लगी था बाउंश दोली लगी था दौड़ दोली लगी था किंतु आज ओटीडीस कर्तृपक्ष ये जो एठी सुविधा कर समस्त पाई सर्वप्रथम ओटीडीस कर्तृपक्ष को धन्यवाद देवी एवं आज एत सुंदर भाव में पाने सज होती मन खुशी दोली खेलुंट पिठा पणार आसर घरे घरे समस्त अच्छी यहाँ हूँ एक गणपर्व यही पर्व सब पर खुशी मनाई था प्राय तीन दिन धरी यही रज पर्व पालन करा जाए एवं पूरा पल्ली तथा ओडिशा बाहर जो मैंने भी अच्छे से आज खूब आनंद रज पर्व पालन कर समस्त को मोर रजर शुभेच्छा प्रभु जगन्नाथ समस्त को खुशी रखत शांति रखत यही मोर जगन्नाथ पाखे प्रार्थना बहुत बहुत धन्यवाद बहुत सुंदर भाव में कहले आप रजर सेलिब्रेशन थैंक यू सो मच दर्शक बंधु इटर रजर सेलिब्रेशन माहौल तो बहुत सुंदर रही समस्ते कहते कि गाँव को आम समस्ते मिस करूँ किंतु इटे आसिक से ही मिसटा समस्ते पूरण करते से ही पारंपरिक पद्धति रज सेलिब्रेशन करदर अलता लगे हाथ में मेहंदी लगे नुआ नुआ ड्रेस पिंधिंत सुंदर सज होती सहित रज मौज कर देखुं कौन पान खाइले ना ना मुझे जाणी आपण मानक मीठा पानर मजा आज ए रज मौजर मजा निश्चय पसंद आसुव आशा करी आज आपण मान पसंद आसी पुणी देखा रज मौजर आउ गोटे नुआ अध्याय रोचे नमस्कार।